ଆଜି ପଢ଼ିବା ପ୍ରଥମ ଅଧ୍ୟାୟ ରହିଛି ସାମାଜିକ ଶୃଙ୍ଖଳା ସାମାଜିକ ଶୃଙ୍ଖଳା କହିଲେ କ'ଣ ଦେଖିବା ସମାଜରେ ଯେଉଁ ଶୃଙ୍ଖଳିତ ଭାବେ ରହିବା ତାହା ବିଷୟରେ ଗୋଟିଏ ରହିଛି ଅଧ୍ୟାୟଟି ପଢ଼ିବା ଗାଁ ମଝିରେ ମୋହନ ବାବୁଙ୍କ ଘର ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ ମୋହନବାବୁଙ୍କର ଗୋଟିଏ ଛୋଟ ପରିବାର ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ୍ ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ ସମସ୍ତେ ସକାଳୁ ସନ୍ଧ୍ୟାରେ ଖେଳନ୍ତି ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କହିଲ ଦେଖି ଏହିସବୁର ଅସୁବିଧାର କାରଣ କ'ଣ ଦେଖ ଆମେ ପଢ଼ିବା ପାଇଁ କ'ଣ ଗୋଟେ ଶାନ୍ତ ପରିବେଶ ଦରକାର ଶାନ୍ତିରେ ବସିବା ଆବଶ୍ୟକ ଅଧିକ ଶବ୍ଦ ହେଲେ ଆମକୁ କ'ଣ ପାଠରେ ମନ ମନ ଲାଗିବନି ପାଠରେ ଧ୍ୟାନ ଲାଗିବନି ଯେହେତୁ କ'ଣ ମୋହନ ବାବୁ ताको गीत गी। तो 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 को पसंद बोली से अधिक साउंड देते अधिक वॉल्यूम करके जोर जोर साउंड शुभ सेमती साउंड गीत शुणु थे तो से ही शब्द जदि तुम देख पढ़ला बेले से साउंड से मोबुले सेपरी शब्द गीत शब्द शुभुला तो से मेपाई पढ़ा मन लगे ना से जेहेतुक जोर अधिक रू अधिक साउंड दे गीत बेले तर तरिशा घर पिजु पढिपारे नै तेणु परीक्षा भयो गरिपारे नै तपाईँ देखि शिक्षक कि सबुदिन अधिक जो शब्दकरी गीत शुणवा मोहन बाबुङ गोटे मन्द अभ्यास गए भुल कमटी मन्द अभ्यास ठिक नै नै मन्द अभ्यासप समस्तै असुविधा पढि ठिक जन गीत सुन निज घर पे एग्जाम तो भले कर पारे ना परीक्षार भलाना से मर मार्क भल आसलाघर पाने परीक्षा भलाना कौन जेजेमा ठिकस नी देख कंद अभ्यास रही देख यही चित्र प्रथम चित्र कौन दे जड़े काटूचार गचटी को काटिद ଗଛ ତ ଆମକୁ ବହୁତ ସାହାଯ୍ୟ କରେ ଆମକୁ ଫଳ ଦିଏ ଆମକୁ ଫୁଲ ଦିଏ ଆମକୁ ଛାଇ ଦିଏ ଏତେ ସବୁ ସାହାଯ୍ୟ କରେ ତଥାପି ସେ ଗଛ କାଟି ଦେଉଛନ୍ତି ଏଇଟା ଗୋଟେ କ'ଣ ମନ୍ଦ ଅଭ୍ୟାସ ଦ୍ୱିତୀୟ ଚିତ୍ର ରହିଛି ଦେଖ ଯେ ସେ ରାସ୍ତା ମଝିରେ ଯାଉଛନ୍ତି ରାସ୍ତା ମଝିରେ ଯିବା ଗୋଟେ ଭଲ କାମ କି ଭଲ କାମ ନୁହେଁ ଦୁର୍ଘଟଣା ହେଇପାରେ ତାଙ୍କେ ନିଜେ ତ ଅସୁବିଧାରେ ପଡ଼ିବେ ଏବଂ ଯେଉଁ ଯାନବାହାନ ଆଗରେ ବା ଯେଉଁ ଗାଡ଼ି କି ବାଇକ୍ ଆଗରେ ଧକ୍କା ଦେବେ ତାହାର ମଧ୍ୟ କ୍ଷତି ହେବ ତେଣୁ ରାସ୍ତା ମଝିରେ ଚାଲିବା ଉଚିତ ନୁହେଁ ତୃତୀୟ ନମ୍ବର ଚିତ୍ର ଜିନିଷ ଦେଖ ଘରୁ ନାଳ ସାହାଯ୍ୟରେ କିପରି ଆବର୍ଜନା ଯେଉଁ ନାଳ ପାଣି ରହିଛି ତାହା ରାସ୍ତା ମଝିରେ ଆସି ପଡ଼ୁଛି ରାସ୍ତା ମଝିରେ ପଡ଼ିଲେ ରାସ୍ତାରେ ଯାଉଥିବା ଲୋକମାନଙ୍କର ଅସୁବିଧା ହେବ ଏବଂ ରାସ୍ତା ମଧ୍ୟ କ'ଣ ପ୍ରଦୂଷିତ ହେଲା ପରିବେଶ ପ୍ରଦୂଷିତ ହେଲା ରାସ୍ତା ମଧ୍ୟ ଖରାପ ହେଲା ତ ଏହିପରି କ'ଣ ନାଳ ଦ୍ୱାରା ରାସ୍ତା ମଝିକୁ ନାଳ ପାଣି ଛାଡ଼ିବା ଏକ ମନ୍ଦ ଅଭ୍ୟାସ ଏବେ ଦେଖିବା ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ଲେଖିବା ଭଲ ଅଭ୍ୟାସ ଗୋଟେ କୁହ ଗଛ ଲଗାଇବା ଏବଂ ଗଛର ଧ୍ୟାନ ଦେବା ହେଉଛି ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ କ'ଣ ଗଛ କାଟିବା ମନ୍ଦ ଅଭ୍ୟାସ ଆଉ ଗୋଟେ ଭଲ ଅଭ୍ୟାସ ହେଉଛି ରାସ୍ତାରେ ବାମ ପଟେ ଚାଲିବା ভাল অভ্যাস মন্দ অভ্যাস ৰাস্তা মধিৰে চলিব আ গোটেই ভাল অভ্যাস লেখিবা কহ ভালভ্যাস হ'ব যে পৰিৱেশ সফাচুতৰা ৰখিবা আম আখৰে যা আৱৰ্জনা যদি ৰোপ আৱৰ্জনা কুণ্ডৰে পকাই নেবা মন্দ অভ্যাস অলি এণে তেনে পকাই এইবাৰ ৰ মন্দ অভ্যাস ভাল অভ্যাসে লেখাই ମନ୍ଦ ଅଭ୍ୟାସ ଥିଲେ ତାହାକୁ କିପରି ସୁଧାରିବା ଆମେ ସମସ୍ତେ ସମାଜରେ ବାସ କରୁ ସମାଜର କେତେ ନିୟମ ନୀତି ନିୟମ ସବୁ ରହିଛି ଓ କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ आमे जो समे नियम अनि रास्तै आम जाउछु रास्तो गला बेला बाम बटे जा एउटा गटे रास्तार नियम समाज र नियम एपरि श्रेणीर बसि समय पार्टीको अझ पार्टी गरी पार्टी कले सबै मन्द अभ्यास होला क्रेणीर समिति नियम मानलु तपाईँ जति नियम नमि त मन्द अभ्यास यहाँ रह ସମାଜରେ କେତେକ ଲୋକ ନାନା ପ୍ରକାରର ଅପରାଧ କରନ୍ତି ଯଥା ଚୋରି ଡକାୟତି ମାରପିଟ କରିବା ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ଏସବୁ ହେଉଛି କ'ଣ ଅପରାଧ ବେଳେବେଳେ ଲୋକମାନେ ଘର ଦ୍ୱାର ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ ଜଳା ବା ଲୁଟ୍ ତରାଜ କରନ୍ତି स्ट्राइक जो हो भारत बन्द ओडिसा बन्द ए समय मध्य विभिन्न अफिसे पसिजि सबै घरपत्र सब भाँगिदे घर भाँगिदे अफिस सामान थियो ता भाँगिदे रास्ता अवरोध गरिक बसे एसबुस मन्द अभ्यास सब एउटै मन्द अभ्यास रेक बिना टिकट्रे बस्रे जे ट्रेन औ प्लाटफर्मे ଅନାଧିକାର ପ୍ରବେଶ କରିବେ ବିନା ପ୍ଲାଟଫର୍ମ ଟିକଟରେ ଭିତରକୁ ପଶିଯିବେ ତାହା ମଧ୍ୟ ମନ୍ଦ ଅଭ୍ୟାସ ବସ୍ ଓ ଟ୍ରେନ୍ରେ ଗଲାବେଳେ ଟିକଟ ଦେଇ ଯିବା ଉଚିତ ଟିକଟ କରିବା ଏବଂ ତାହାପରେ ହିଁ ବସ୍ ଓ ଟ୍ରେନରେ ଯିବା ଆସିବା କରିବା ଏହା ଫଳରେ କ'ଣ ଅସୁବିଧା ହୁଏ ନା ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ କ'ଣ କ'ଣ ଅପରାଧମୂଳକ କାର୍ଯ୍ୟ ନା ଚୋରି ଡକାୟତି ମାରପିଟ୍ କରିବା ଜବରଦସ୍ତ ଚାନ୍ଦା ଆଦାୟ କରିବା ଏବଂ ବିଭିନ୍ନ ଗାଡ଼ି ମଟର ଭଙ୍ଗାରୁ ଯା ପୋଡ଼ାଜଳା କରିବା ଏବଂ ବିନା ଟିକଟରେ ବସ୍ ଓ ଟ୍ରେନ୍ ଯିବା ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଯେପରି ସୁନା ଚେନ୍ ଛିଣ୍ଡାଇ ନେବା ମଟରସାଇକେଲ ଚୋରି କରିବା ଝଗଡ଼ା ଲାଗିବା ଜବରଦସ୍ତ ଚାନ୍ଦା ଆଦାୟ କରିବା ବିଦ୍ୟୁତ୍ ଚୋରି କରିନେବା ଏବଂ କ'ଣ ପକେଟମାର୍କ ଯେପରି পৰ্চ চোৰাই নি যোৱা বা পৰ্চাই নি যোৱা এই চাইকেল মটৰ চাইকেল পৰে চাইকেল চী কৰি নেবা এই চব হিচাপে গোটেই অপৰাধৰ নাম ই লিখিবা দেখিবা মদ পি গাড়ী চলাইলে কোনা হ'ব যদি মদ পি গাড়ী চলাই তাৰপিছত দুৰ্ঘটনা নিশ্চিত হ'ব ইপৰা ৰ ମଦ୍ୟପାନ କରିବା ଗଞ୍ଜି ଟାଣିବା ଡ୍ରଗ୍ସ ଖାଇବା ଅଫିମ ଖାଇବା ଇତ୍ୟାଦି ଦ୍ଵାରା ମଣିଷର ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ ମାନେ ଜଣାପଡ଼େ ନାହିଁ ଯେ ତୁମେ କ'ଣ କରୁଛ ସେଗୁଡ଼ିକ ଠିକ୍ କରୁଛ ନା ଭୁଲ କାମ କରୁଛ ଠିକ୍ କାମ ଭୁଲ କାମ ବିଷୟରେ ଯେତେବେଳେ ଜାଣିପାରିବନି ତୁମେ କ'ଣ କରୁଛ ଠିକ ସେ ଜାଣିପାରୁଛ ଭାବିବ ଯେ ସବୁ ଠିକ କାମ ହିଁ କରୁଛି ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ ତେଣୁ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରେନି फल साधारण लोक से भय और घृणा करते जेहेतु से जाणीपा ना से ठीक कम कर भूल करद पीवापाई घरे बाहर लोक मान बात पैसा दिए पैसा दिए कहीकिा मांगे से लोक मैंने कौन से जो मैंने मद्यपान करते भय डरती घृणा करती ते यही सब जो अपराध रही है यहाँ आम रोके बंद कर किपरी पा माने पाठ पढ़ा दरकार कारण शिक्षा मनुष्य को ठीक बाटर नि तुम मैंने वे वे कौन ए विषय पढ़िल जान ला ठीक कौटा भूल से भूल कम अर्थात कौन जे शिक्षा ही शिक्षा आम शिखिलुजे के ठीक कम क्यों गुड़ भूल कम क्यों गुड़िक मंद अभ्यास के भल अभ्यास यहाँ पर मंद अभ्यास और ताक घट्वा घटना और अपराध दूरदर्शन देखा तथा रेडियो प्रचार दरकार हामी प्रतिदिन ले भिड भए भन्नु जिस देखा जे मन्द अभ्यास एगुडिक गुडिक गर नै दुर्घटना अपराध यपरि घटे ताडु सतर्क रुह कहिले आम सबै सिक्दा मिला मिल, मिल, मिल आउँछ विद्यालय मन्द अभ्यास तज्जन असुविधा तर्क सभा ओ विभिन्न प्रतियोगिता हेर्दा दरकार जहाँबि मन्द अभ्यास रहि प्रति वकृता हौ प्रश्नर प्रश्न हो प्रतियोगिता हौ यहीपरि जिउ प्रतियोगिता विद्याल हे সে আমি শিখব মিলছে মন্দ অপরাধ সম্পর্কীয় যাত্রা এবং পথপ্রাণ নাটক বিভিন্ন গলিকন্দি হওয়া দরকার বিভিন্ন প্রকার যে যাত্রা রয়েছে নাটক রয়েছে রাস্তায় যা নাটক হেলা মানে সাধারণ লোক মানে তুমি মানে শিখবাইল সেটা হচ্ছে পথপ্রাণ নাটক সেইপর নাটক দ্বারা আমি জাগিপার যে অপরাধর কিপর বঞ্চি রয়ে পার ইপৰ হিচি অপৰাধীক কঠোৰ দণ্ড দিব ব্যৱস্থা কৰা উচিত যদি অপৰাধ ডৰিলে নাই নিশ্চয় দণ্ডক দেখি ডৰিব যে এতিয়া বড় দণ্ড ৰ কণ হৈ যাব কৈকি অপৰাধ অপৰাধী কৰো ইেষটি নিশা দ্ৰব্যৰ শৰীৰ প্ৰতি পঢ়ি থকা কুপ্ৰভাৱ বিষয়ে সমস্ত সচেতন কৰিবা নিশা দ্ৰব্য কেৱল কাহাৰ লাভ কৰি নাই ত নিশা দ্ৰব্য দ্বাৰা শৰীৰ সবুব ক্ষতি হৈ থাকে ଏହାର କୁପ୍ରଭାବ ଏହା ଦ୍ୱାରା ନିଶା ଦ୍ରବ୍ୟ ଦ୍ୱାରା ଶରୀରର କେଉଁ କେଉଁ କ୍ଷତି ହୋଇଥାଏ ଏହା ବିଷୟରେ ସମସ୍ତଙ୍କୁ ସଚେତନ କଲେ ଆମେ ଅପରାଧ ନିରାକରଣ କରିପାରିବା ଆଜି ଆମେ କ'ଣ କ'ଣ ଶିଖିଲୁ ଯେ ମନ୍ଦ ଅଭ୍ୟାସ କେଉଁ ଗୁଡ଼ିକ ରହିଛି ଏବଂ ରାସ୍ତାରେ ରାସ୍ତାରେ ମଝିରେ ଯିବା ଯଦି ସେଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ ରାସ୍ତାକୁ ନାଳ ପାଣି ଛାଡ଼ିବା ତାହା ମଧ୍ୟ ମନ୍ଦ ଅଭ୍ୟାସ ଏବଂ ସମାଜର ନୀତି ନିୟମ ମାନି শৃংখলিতভাৱে ৰ মানে বিশৃংখলিত ভাৱে কাজা তাহা হ'ব মন্দ অভ্যাসে কে বিশৃংখল সৃষ্টি কৰ অস্জৰিত ব্যক্তি মানে অপৰাধমূলক কাৰ্যগুড়িক কণ চোৰি ডকায়ী হিংসা কাৰ্য মদপি গাড়ী চলাই ইত্যাদি তাৰপিছত অপৰাধী নিৰাকৰণ পাই বহুত গুড়ি প্ৰথা এবাৰ পঢ়িলোঁ যে বিদ্যালয়ৰে শিক্ষা দেৱা টিভিৰে বিভিন্ন প্ৰকাৰ କ'ଣ ଅପରାଧ ନ କରିବା ପାଇଁ ଭଲ ଅଭ୍ୟାସ ଗୁଡ଼ିକ ଦେଖାଇବା ଏବଂ ବିଦ୍ୟାଳୟ ବିଭିନ୍ନ ପ୍ରତିଯୋଗିତା କରିବା ଏବଂ ଅପରାଧୀକୁ କଠୋର ଦଣ୍ଡ ଦେବା ଏହିପରି ଏହିପରି ସବୁ ପନ୍ଥା ରହିଛି ପନ୍ଥା ହେବ ଅନୁସରଣ କରିବା ଉଚିତ